ରାଜ୍ୟରେ 16 ତାରିଖରୁ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସହ କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ରାଜ୍ୟରେ 16 ତାରିଖରୁ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶା ସହ କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ଆଶଙ୍କା ରହିଛି। 13 ରୁ 15 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ତେବେ ଯଦି ବର୍ଷା ହୁଏ ତେବେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିପାରେ। ଆଜି ବି ଅସହ୍ୟ ତାତିରେ ସିଝୁଛି ସାରା ଓଡ଼ିଶା। ଦିନ ଗଡ଼ିବା ସହ ତାତି ବଢୁଛି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 38.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 38.4 ଓ ବାଲେଶ୍ୱରରେ 38.2 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅସହ୍ୟ ତାତି ଅନୁଭୂତ ହେଉଛି। ଦିନ 11:30ରେ ରାଜଧାନୀର ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ପୁରୀରେ 38, ସମ୍ବଲପୁରରେ 37.8, ହୀରାକୁଦରେ 37.6, ଗୋପାଳପୁରରେ 37.4 ଓ କେନ୍ଦୁଝରରେ 37 ଡିଗ୍ରୀ ରେକର୍ଡ କରାଯାଇଛି।